ଦେଖନ୍ତୁ ପଦବୀ ପାଇଁରେ ବିଜେଡିରୁ 2020ରେ ବିତାଡ଼ିତ ହୋଇଥିଲେ, ତାଙ୍କୁ 2020ରେ ବହିଷ୍କାର କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଉ ବାକି ରହିଲା ଲାଷ୍ଟ ଟାଇମ୍ ଆମେ କଥାବାର୍ତ୍ତା ହେଇଥିଲେ, ତାଙ୍କୁ ତ ଆମେ କହିଥିଲେ ଯେ ସିଏ ଯୋଉ ବାରମ୍ବାର କହୁଛନ୍ତି ଲେଖା ଛିଡ଼ିଦେବା ଲେଖା ଛିଡ଼ିଦେବା। ଗଞ୍ଜାମବାସୀ ଆଜ୍ଞା ଷ୍ଟେଟ୍ ଯାକ ଏମ୍ଏଲ୍ଏ ଇନକ୍ଲୁଡିଂ ହିମ୍ ସମସ୍ତେ ଏବେ ମନେ ମନେ ଭାବୁଛନ୍ତି ଯେ ଆମେ କାହା ଦୁଆରକୁ ଯାଇଥିଲୁ, ଆମେ କାହା ପାଖରେ କାମ କରିଥିଲୁ, ସେ ଲୋକ ଦ୍ୱାରା ଆମ ଗଞ୍ଜାମ ଜିଲ୍ଲାର ଉପକାର କ'ଣ ହେଲା। ଏଇ ଯୋଉ ଲେଖା ଛିଡ଼ିବା କଥା କହୁଛନ୍ତି, ଆପଣ ଭଲରେ ଜାଣିଛନ୍ତି ଯେ ତାଙ୍କର ଲେଖା ଅଲରେଡି ଛିଡ଼ିଯାଇଛି। 5 ବର୍ଷ ଲାଗିଲା ଆଙ୍କୁ ବିଜେପି କି ଆସିବା ପାଇଁ, ବିଜେପି 20 ଦିନ ହେଲା ଆଙ୍କୁ ଗ୍ରହଣ କରିଛି, ଇଏ ଏବେ ଗୋଟେ ଫୁଲ ତୋରାଣି ଧରି ଠିଆ ହଉଛନ୍ତି। ସେ ଯୋଉ ଆମର ପ୍ରଶାନ୍ତ ଭାଇ ଯାଇ ଦଳରେ ମିଶିଲେ ବିଜେପିରେ, ଇଏ ଗୋଟେ ଆଜ୍ଞା ଲାଇନରେ ଠିଆ ହେଇକିରି ମନମୋହନ ସାମଲଙ୍କୁ କି ସମ୍ମାନ, ଆଜି କାହିଁ ତମ ସମ୍ମାନ ହେ ଲେଖା ଛିଡ଼େଇଦେବ, ତମ ଲେଖା ଛିଡ଼ି ଯାଇଛି, ତମେ ଯାଇକି ମନମୋହନ ସାମଲଙ୍କୁ ମିଶିବା ପାଇଁ ଏଡ଼ ଫୁଲ ତୋଡ଼ା ଧରି ଲାଇନରେ ଠିଆ ହଉଛ, ପ୍ରଶାନ୍ତ ବାବୁଙ୍କୁ ଚୁମା ଦଉଛ, ଗଳାରେ ମିଶୁଛ, ତମ ପୁରା ବ୍ରତଘରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ ତମ ପୁଅର, ସେଥିପାଇଁ ଆଜ୍ଞା ଅଲରେଡି ବିଜେପି ବାଲା ଜାଣିଛନ୍ତି ଯେ ଇଏ ଆମକୁ ବାଟା ଚବଲ ପିନ୍ଧିକିରି କୋଉଦିନ ଟାଟା କରି ପଳେଇବ, ସେଥିପାଇଁ ୟାଙ୍କ ଲେଖା ଛିଡ଼ି ଯାଇଛି। ମୁଁ ଆପଣଙ୍କୁ କହିଥିଲି ଇଏ ଲୋକ ଯୋଉ ଲେଖା ଛିଡ଼େ କହୁଛି ଆ ହାଟ ଅଲରେଡି ଶିବପୁତ୍ର କାର୍ତ୍ତିକ ଛିଡ଼ି ଯାଇଛନ୍ତି, ଇଏ ଏମିତି ଲାଇନରେ ଠିଆ ହେବେ ତାଙ୍କୁ ଆଜ୍ଞା କୋଉଠି ସିଟ୍ ମିଳିବନି, ମେଣ୍ଟ ହଉ ଆଙ୍କ ମେଣ୍ଟ ଛିଡ଼ିଯିବ ଆଜ୍ଞା, ଇଏ ବିଜେପିରୁ ମଧ୍ୟ ଟିକେଟ୍ ମିଳିବନି। ଦେଖିଏ ବହୁତ ବହୁତ କମ୍ ସମୟ ଭିତରେ ଇଏ ମୋଦି ଗାଳି କରିବା ଆରମ୍ଭ କରିଦେବେ, ଦେଖିଏ ଆଉ ଗୋଟେ ଯୋଉ ଅଛି ପାର୍ଟିଟେ ସେ ପାର୍ଟି ମଧ୍ୟ ପଳେଇବେ।